ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନଦିଏ ବ୍ୟଥା। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟେ ସେଦିନ ପରିଦର୍ଶକ ଜଣେ, ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ଶବ୍ଦ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସିଛି ପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି। ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତ ମାତ୍ରା ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ଏତିକି ନିର୍ବୋଧ ପିଲା ତୁ ଠାରେ ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାଆନ୍ତୁ ପାଇ। ବିନୟେ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧାରା। କରିଥାନ୍ତି ଅଭାକି ଭଳି ଏଡ଼େ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ। ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳ ବକ୍ଷରେ ଏକ ଅଲିଭାଗାର। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା। ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତେ ସାରା। ରାଧେ ରାଧେ।